ନିଆରା ବାହାଘର। ମଣ୍ଡପରେ ଦୁଇ କନ୍ୟାକୁ ଜଣେ ବର, ଏକାଠି ନେଲେ ସାତ ଫେରା। ହଁ ଦର୍ଶକ ବନ୍ଧୁ, କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ମଣ୍ଡପରେ ଦୁଇ କନ୍ୟାକୁ ଜଣେ ବର, ଏକାଠି ନେଲେ ସାତ ଫେରା। ଜଣେ ବ୍ୟକ୍ତି ଦୁଇ ଜଣ କନ୍ୟାଙ୍କୁ ବିବାହ କରି ପତ୍ନୀର ମାନ୍ୟତା ଦେଇଛନ୍ତି। ଛତିଶଗଡ଼ର କୋଣ୍ଡାଗାଁଓ ଜିଲ୍ଲାର ଫରସଗାଁରେ ଦେଖିବାକୁ ମିଳିଛି ଏଭଳି ନିଆରା ବିବାହ। ଫରସଗାଁଓ ବ୍ଲକର ବୈଲଗାଁରେ ମାର୍ଚ୍ଚ 24ରେ ହୋଇଛି ଏହି ନିଆରା ବିବାହ। ପରମ୍ପରା ଓ ରୀତିନୀତି ଅନୁସାରେ ଏହି ବିବାହ ସମ୍ପନ୍ନ ହୋଇଛି। ବର ଓ ଦୁଇ କନ୍ୟାଙ୍କ ସହମତିରେ ଏହି ବିବାହ ହୋଇଥିବା ବେଳେ ପରିବାର ଓ ସମାଜ ମଧ୍ୟ ସ୍ୱୀକାର କରିଛି। ତେବେ ବିବାହ ପୂର୍ବରୁ ମଧ୍ୟ ଦୁଇ କନ୍ୟାଙ୍କ ନାଁ ଥାଇ ବାହାଘର କାର୍ଡ ଛପାଯିବା ସହ ବଣ୍ଟା ଯାଇଥିଲା। ବିବାହ କାର୍ଡ ବଣ୍ଟାଯିବା ପରେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିଲା। ଏବେ ହଳଦୀ ସହ ବିବାହ ବେଶ୍ ଧୁମଧାମର ସହ ସମ୍ପନ୍ନ ହୋଇଛି। ବିବାହ ପରେ ବର ଓ ଦୁଇ କନ୍ୟା ଡିଜେର ତାଳେ ତାଳେ ନାଚିଛନ୍ତି। ଏହି ନିଆରା ବିବାହ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିବାହ ନିମନ୍ତ୍ରଣ ପତ୍ର ଅନୁସାରେ ବେଲଗାଁର ବାସିନ୍ଦା ଗଜେନ୍ଦ୍ର ଯାଦବଙ୍କ ପୁଅ ହିତେଶଙ୍କ ବିବାହ ହୋଇଛି। ହିତେଶ ଶଙ୍କରପୁରର ବୁଧୁରାମ ନାଗଙ୍କ ଝିଅ ଫୁଲବତୀ ପ୍ରଥମ କନ୍ୟା ଓ ବନିଆ ଗାଁର ଭାବା ସିଂ ଦେହାରୀଙ୍କ ଝିଅ ୟାମିନୀ ଦ୍ୱିତୀୟ କନ୍ୟାଙ୍କୁ ବିବାହ କରିଛନ୍ତି। ଫୁଲବତୀ ଓ ୟାମିନୀଙ୍କ ପିତାଙ୍କ ଦେହାନ୍ତ ପୂର୍ବରୁ ହୋଇସାରିଛି। ତେବେ ଛତିଶଗଡ଼ର ଏହି ନିଆରା ବିବାହ ଲୁଚାଛପାରେ ହୋଇନାହିଁ, ବରଂ ଧୁମଧାମର ସହ ସାମାଜିକ ସ୍ୱୀକୃତିରେ ବିବାହ ସମ୍ପନ୍ନ ହୋଇଛି। ମଣ୍ଡପରେ ହଳଦୀ ସହ ପାଣି ଗ୍ରହଣ ମଙ୍ଗଳକୃତ୍ୟ ହେବା ସହ ସମସ୍ତଙ୍କ ଆଶୀର୍ବାଦ ନେଇଛନ୍ତି ନବଦମ୍ପତି। ବସ୍ତର ଆଦିବାସୀ ଓ ଗ୍ରାମୀଣ ଅଞ୍ଚଳରେ ଅନେକ ସମୟରେ ପ୍ରେମ ଅଥବା ବିଶେଷ ପରିସ୍ଥିତିରୁ ସୃଷ୍ଟି ସାମାଜିକ ବିବାଦର ଅନ୍ତ ପାଇଁ ଏଭଳି ପାରମ୍ପରିକ ନିୟମର ଆଶ୍ରୟ ନିଆଯାଏ। ଗ୍ରାମୀଣଙ୍କ ଅନୁସାରେ ତିନି ପରିବାର ସହମତି ଓ ସମାଜର ବରିଷ୍ଠଙ୍କ ଆଶୀର୍ବାଦରେ ଏହି ନିଷ୍ପତ୍ତି ନିଆଯାଇଛି। ହେଲେ ହିନ୍ଦୁ ବିବାହ ଆଇନରେ ଦୁଇ ପତ୍ନୀ ବିବାହକୁ ମାନ୍ୟତା ଦିଆଯାଇ ନାହିଁ, କିନ୍ତୁ ବସ୍ତର ସାମାଜିକ ସମନ୍ୱୟ ଆଗରେ ଆଇନ ପଛରେ ରହିଯାଇଛି।